ସବୁ କୋର୍ ନମ୍ବର ଭିତରେ ନମ୍ବର ଥ୍ରୀ ବି ଗୋଟେ କୋର୍ ନମ୍ବର ବା ଫାଉଣ୍ଡେସନାଲ୍ ନମ୍ବର, ଇନିସିଆଲ୍ ଷ୍ଟାର୍ଟିଂ ନମ୍ବର। ତାର ଇମ୍ପୋର୍ଟାଣ୍ଟ ବି ବହୁତ ଅଛି। ନମ୍ବର ଥ୍ରୀ ୱାନ୍ ଟୁ ଠାରୁ ଟିକେ ବହୁତ ଅଲଗା। ସିଏ ଗୋଟେ ନୂଆ ଡାଇମେନସନ୍ ନେଇକି ଆସୁଛି। ନମ୍ବର ଥ୍ରୀ ଅଣ୍ଡରରେ କେଉଁ ସବୁ ମିନିଂ ସବୁ ହୋଲ୍ଡ କରିଛି ବା ତା'ର ସବୁ ସିଗ୍ନିଫିକାନ୍ସ ସବୁ କ'ଣ ଅଛି? ନମ୍ବର ଥ୍ରୀ ଇମ୍ପୋର୍ଟାନ୍ସ ହେଲା ଏକ୍ଜାକ୍ଟ ଇମାଜିନେସନ୍, କଳ୍ପନା ଶକ୍ତି, ଯେଉଁ ଥଟ୍ ଭାବିବା ପାଇଁ, କ୍ରିଏଟିଭିଟି ପାଇଁ। ଯେକୌଣସି ଜାଗାରେ ଆମେ କଳ୍ପନା ବ୍ୟବହାର କରୁଛୁ ବା ଚିତ୍ରରେ ଆମେ ସବୁ ଜିନିଷ ଭାବୁଛୁ, ସେଥିପାଇଁ ଥ୍ରୀ ଦରକାର। ଥ୍ରୀ ଯଦି ନାହିଁ, ବ୍ୟକ୍ତି କେବେ କଳ୍ପନା କରିବନି, ଅପ୍ଟିମିଷ୍ଟିକ୍ ହେବନି, ଆମ୍ବିସିୟସ୍ ହେବନି। କାହିଁକିନା ତା ପାଖରେ ଡ୍ରିମ୍ ହିଁ ନାହିଁ। ସେ ଆଗକୁ କିଛି ଉଟୋପିଆ ବିଷୟରେ ଭାବିପାରିବନି କି ଦୁନିଆରେ ମୁଁ ଆଗକୁ କ'ଣ ବେହତର କରିପାରିବି। ଇଭେନ୍ ସେ ତା ପାଇଁ ଚ୍ୟାଲେଞ୍ଜ ରହିବ କି ସେ ନିଜ ଫିଲ୍ଡରେ ଯେଉଁ କ୍ରିଏଟିଭିଟି ଦରକାର, ଥଟ୍ ଏକ୍ସପେରିମେଣ୍ଟ ଦରକାର, ସବୁ ଦିଗରେ ତ ଥଟ୍ ଦରକାର। କାହିଁକିନା ତୁମେ ଭାବିବ, ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, ଆର୍ଟ୍ସ ହଉ, ଇଭେନ୍ କୌଣସି ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଆମ ଡ୍ରିମ୍ରେ ବି ପିକ୍ଚର୍ ଚାଲେ ବା ମାଇଣ୍ଡ ଆକ୍ଟିଭ୍ ରହେ। ପିଲାଟେ ଜନ୍ମ ହେଲେ ଯେଉଁ ତା'ର ପ୍ରଥମ ଲାଙ୍ଗୁଏଜ୍ ହିଁ ପିକ୍ଚର୍ ଥାଏ, କଳ୍ପନା ଥାଏ। ଥ୍ରୀ ହେଲା ଗୋଟେ ହାର୍ଟି ନମ୍ବର। ହାର୍ଟି ମାନେ ମାନେ ଚାଇଲ୍ଡିସ୍, ପିଲାଳିଆ ଆମେ ଯାହା ଭିତରେ ଦେଖିବାକୁ ପାଇବ, ସେ ହେଲା ନମ୍ବର ଥ୍ରୀ। ଯଦି ନମ୍ବର ଥ୍ରୀ ଜଣଙ୍କ ପାଖରେ ନାହିଁ, ସେ ସବୁବେଳେ ସିରିୟସ୍ ରହିବ। ତାପରେ କେୟାରଲେସନେସ୍ କମ୍ ରହିବ, ବହୁତ ଡିସିପ୍ଲିନ୍ ଥିବ ସେ। କି ନମ୍ବର ଥ୍ରୀ ଯିଏ ହୋଲ୍ଡ କଲା, ତା ଭିତରେ ଗୋଟେ ପିଲାଳିଆମ ପାଇବ, ଗୋଟେ ଦୁଷ୍ଟାମି ପାଇବ। ତାପରେ ଏକ୍ଜାକ୍ଟ ଫାଇଭ୍ ଭଳିଆ ଦୁଷ୍ଟାମି ନୁହେଁ, ମାନେ ଗୋଟେ ଇଡ଼ିଅଟ୍ର ଯେଉଁ ଆକ୍ଟିଭିଟି ଥାଏ, ସେଇଟା ନମ୍ବର ଥ୍ରୀରେ ଚାଇଲ୍ଡିସ୍ ଗୁଣ। ସେ ପ୍ଲେଫୁଲ୍ ଥାଏ, ଫନ୍ ଲଭିଂ ଆଉ ଗୋଟେ ଜିନ୍ଦା ଦିଲ ଲୋକ, ଯାହାକୁ ସମସ୍ତେ ମିସ୍ କରନ୍ତି ସବୁବେଳେ କି ସିଏ ଗ୍ରୁପ୍ରେ ନଥିଲେ ଆମେ ଏନର୍ଜେଟିକ୍ ଫିଲ୍ କରୁ, ତାକୁ ଶୁଣିବା ପାଇଁ ଆମେ ବସୁ, ତା କଥା ଗୋଟେ ଭସେଇଲା ଭଳିଆ ଲାଗିବ। ତେଣୁ ଥ୍ରୀ ଯେହେତୁ ଗୋଟେ କଳ୍ପନାର ନମ୍ବର, ତେଣୁ ଥ୍ରୀ ପାଖରେ ଯଦି ନଲେଜ୍ କମ୍ ରହିଲା ବା କୌଣସି ଉପରେ ଭଲ ଗ୍ରୋଥ୍ ଇଭଲ୍ଭ କଲାନି, ତାହେଲେ ସେ ସବୁ ଛୋଟ ଛୋଟ ଜିନିଷରେ ଇନଭଲ୍ଭ ରହିବ, ଯେଉଁଠିକି ସେ ଅନ୍ୟମାନଙ୍କୁ ମିଛ କହିପାରେ, ବହୁତ କାଳ୍ପନିକ କଥା କହିବ। ଏକ୍ଜାକ୍ଟ ଯେଉଁ ଆମର କାହାଣୀରେ ଥାଏ କଣା ମାମୁଁ, ଯିଏକି ଯାହାକୁ ପଚାରିଲେ ସବୁ କିଛି ଆସୁଥିବ, ସେଇଟା ହେଲା ଥ୍ରୀ। ତେଣୁ ଥ୍ରୀର ଏନର୍ଜି ସବୁବେଳେ ସ୍କାଟର୍ଡ ଥାଏ। ଥ୍ରୀ ସବୁ ଦିଗରେ ଧାଏଁ କି ଏଇଟା ବି କରିବି, ସେଇଟା ବି କରିବି, ସେଇଟା ବି କରିବି। ତେଣୁ ଥ୍ରୀକୁ ଯଦି ପ୍ରପର୍ ଡିସିପ୍ଲିନ୍ ନ ମିଳିଲା, ଟୁର ପ୍ରେଜେନ୍ସ ବି ନ ମିଳିଲା, ସିରିୟସନେସ୍ ଯେଉଁ ଇଣ୍ଟେନ୍ସିଟି ଥାଏ କି ସବୁ ଜିନିଷର ଗୋଟେ ତୀବ୍ରତା ଆଣିବ, ସେଇଟା ଟୁ ବି ଆଣେ। ଥ୍ରୀର ସେଇ ଗୋଟିଏ ମିଷ୍ଟେକ୍ କି ଥ୍ରୀ ନିଜ ଗୋଟେ ଡାଇରେକ୍ସନରେ ନେଇପାରେନି। ପର୍ଟିକୁଲାର ଡାଇରେକ୍ସନରେ ଗୋଟେ ଜାଗାରେ ଷ୍ଟାର୍ଟ ହେଇ ଗୋଟେ ଜାଗାରେ ପହଞ୍ଚିଲା ପରେ ନେକ୍ସଟ କାମ କରିବି ନା, ସେ ମଝିରେ ହିଁ ସବୁବେଳେ ତା ବ୍ରାଞ୍ଚ ଖୋଲି ଚାଲିଥିବ। ତେଣୁ